ଆରମ୍ଭ ହୋଇଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବର୍ତ୍ତମାନ ବରଗଡ଼ ପାଲଟିଛି ମଥୁରା ନଗରୀ ଏବଂ ଗୋରଖପୁର ହୋଇଯାଇଛି ଅମ୍ବାପାଲି। ଏଣିକି କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ସମଗ୍ର ମଥୁରା। ପିତାଙ୍କୁ ଗାଦିଚ୍ୟୁତ କରି ମଥୁରା ନଗରୀରେ ରାଜପଦ ମଣ୍ଡନ ଗଠନ କରିଛନ୍ତି ମହାରାଜ କଂସ। ଆଉ ଏବେ ପରାକ୍ରମୀ କଂସର ଆଦେଶରେ ପାଳିତ ହେଉଛି ସାରା ରାଜ୍ୟ। ଗତକାଲି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆନୁଷ୍ଠାନିକ ଉଦ୍ଘାଟନ ପରେ ଏବେ କଂସରାଜ ଚାଲିଛି। କଂସରାଜାଙ୍କ ଅତ୍ୟାଚାରରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଥିଲେ ମଧ୍ୟ କାହାରି ପ୍ରତିବାଦ କରିବାର ସାହସ ନାହିଁ। ଏପରିକି ନିଜ ଭୃଣୟଙ୍କୁ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି ମଥୁରା ନରେଶ। ମଥୁରା ନଗରୀର ଶାସନ ଭାର ନେବା ପରେ କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପି ଉଠିଥିଲା ତ୍ରିଭୁବନ। ଧନୁଯାତ୍ରା ପାଇଁ ଗତକାଲି ଅପରାହ୍ନରୁ ଚଳଚଞ୍ଚଳ ହୋଇପଡ଼ିଥିଲା ବରଗଡ଼ ସହର। ସଂକୀର୍ତ୍ତନ ଦଳ, ଘଣ୍ଟବାଦ୍ୟ, ଦଣ୍ଡନୃତ୍ୟ, ଘୁମୁରା ବାଦ୍ୟ ଏବଂ ଆଦିବାସୀ ନୃତ୍ୟ କଳାକାରଙ୍କୁ ନେଇ ବାହାରିଥିଲା ବର୍ଣ୍ଣାଢ଼୍ୟ ଶୋଭାଯାତ୍ରା। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ବାହାରିଥିଲା ହାଟପଦାର ରାଜ୍ୟ ଦରବାର ଅଭିମୁଖେ। ଏହାପରେ ମହାରାଜ ଉଗ୍ରସେନଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଉଦ୍ଘାଟନୀ ଉତ୍ସବ। ଦୈବ ବାଣୀ ଶୁଣି ମନେ ଜାଗିଲା ଆଶଙ୍କା, ତେଣୁ ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ତ୍ରିଭୁବନ ବିଜୟ କଂସାସୁର ଆଜି ହେଇଛି ମଥୁରାର ରାଜ ରାଜେଶ୍ୱର। ଦେବଜ୍ଞା ବସୁଦେବକୁ ଯେତେବେଳେ ହତ୍ୟା କରିବା ପାଇଁ ସେ ଅସ୍ତ୍ର ଉତ୍ତୋଳନ କଲା, ମୁଁ ତାର ପ୍ରତିରୋଧ କଲି, କିନ୍ତୁ ସେ ମୋର ପ୍ରତିରୋଧକୁ ମାନିଲା ନାହିଁ। ଆଉ ଶେଷରେ ମୋତେ ମଥୁରା ରାଜ ସିଂହାସନରୁ ବିତାଡ଼ିତ କରି ଏ ମଥୁରାର ରାତ୍ର ଯୋଗୁଆଲି କଟୁଆଳ ଭାବରେ ନିଯୁକ୍ତି। ଆଉ ଦୈବ ବାଣୀ ଶୁଣି ମୋ ଭାଇ ମୋତେ ବନ୍ଦିଶାଳକୁ ପଠେଇଦେଲା, ସେଥିପାଇଁ ମୋ ବାପାକୁ ବି କଟୁଆଳ କରିଦେଲା, ଆଉ ମୋତେ ବନ୍ଦିଶାଳକୁ ପଠେଇଦେଲେ। ଆଉ ମୋର ଯେତେ ଗୋଟେ ସନ୍ତାନ ଜନ୍ମ ହେବେ ସମସ୍ତଙ୍କୁ ମୋର ଭାଇ ମାରିଦେବ କହୁଛି, ସେଥିଲାଗି ବହୁତ ଚିନ୍ତାରେ ଅଛି, ଦେଖାଯାଉ କ'ଣ ହେଉଛି। ଆମର ସଂସ୍କୃତି, ଆମର ପରମ୍ପରା, ଏଇଟା ଏକ ମହାନ ପ୍ରତୀକ ଏ ଯାତ୍ରା, ଏବଂ ଏ ଯାତ୍ରା ଆମର ସମାଜ ଭିତରେ ଐକ୍ୟଭାବ ସୃଷ୍ଟି କରୁଛି, ସଂସ୍କୃତି ପ୍ରତି ଆମର ମମତାବୋଧକୁ ବଢ଼ଉଛି, ଆମର ପରମ୍ପରା ପ୍ରତି ସମ୍ମାନ ଜାତ କରୁଛି ଏଇଟା। ଏବଂ ଏ ଯାତ୍ରା ଜରିଆରେ ଆମର ସମାଜ ଭିତରେ ଭାତୃଭାବ, ଏକତା ପ୍ରତିଷ୍ଠିତ ହେଇପାରୁଛି। ପ୍ରଶାସନର ସହାୟତାରେ ଏ ଯେଉଁ ମହାନ ପରମ୍ପରା ପାଳନ କରି ଆସୁଛନ୍ତି ଏକା, ଏଇଟା ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ। ଏଇ ପରମ୍ପରା, ଏଇ ଧନୁଯାତ୍ରା ମାଧ୍ୟମରେ ଆମର ପୁରୁଣା କଳା ସଂସ୍କୃତିକୁ ଉଜ୍ଜୀବିତ କରାଯାଉଛି ଏବଂ ଆଗାମୀ ପିଢ଼ି ପାଇଁ ମଧ୍ୟ ଏଇଟା ଗୋଟେ ଆଦର୍ଶ ହୋଇକି ରହୁଛି।